ଗୋଟିଏ ଗାଁରେ ଆରବ ବୋଲି ଜଣେ ଗରିବ ବ୍ୟକ୍ତିଟିଏ ରହୁଥିଲା। ସେ କଲେଜରେ ପାଠ ପଢ଼ିବା ପାଇଁ ଏଠି ସେଠି କାମ କରି ପଇସା ଆଣେ। ଦିନେ ଆରବ କଲେଜ ଯାଉଥିବା ସମୟରେ ଇତି ନାମକ ଗୋଟିଏ ଝିଅକୁ ଦେଖି ତାକୁ ଭଲ ପାଇ ବସିଲା। ଇତି ଥିଲା ଗୋଟିଏ ଧନୀ ଘରର ଝିଅ। ସେ ବହୁତ ଗର୍ବୀ ଏବଂ ଅହଙ୍କାରୀ ଥିଲା। ଦିନେ ଆରବ ଇତିକୁ କଲେଜରେ ତାର ମନ କଥା କହିଲା ଏବଂ କହିଲା, ମୁଁ ତୁମକୁ ଭଲ ପାଏ। ଆରବର କଥା ଶୁଣି ଇତି ରାଗିଗଲା ଆଉ କହିଲା, ମୁଁ ହେଉଛି ଧନୀ ଘରର ଝିଅ, ହେଲେ ତୁ ଗୋଟେ ଗରିବ ପୁଅ ହୋଇକି ମୋତେ ଭଲ ପାଇବାକୁ ତୋର ସାହସ ହେଲା କେମିତି? ଇତିର କଥା ଶୁଣି ଆରବ ବହୁତ ମନ କଷ୍ଟ କଲା। ଦିନେ ଇତି କଲେଜ ଯାଉଥିବା ସମୟରେ ତା ପଛଆଡ଼ୁ ଗୋଟିଏ ଗାଡ଼ି ଆସି ବାଡ଼େଇ ଦେଇ ଚାଲିଗଲା ଆଉ ସେଇଠୁ ଇତି ବେହୋସ ହୋଇ ପଡ଼ିଗଲା। ଠିକ୍ ସେଇ ବାଟେ ଦେଇ ଆରବ କଲେଜ ଆସୁଥାଏ। ସେ ଦେଖିଲା ଗୋଟିଏ ଝିଅ ପଡ଼ିଥିବାର। ସେ ତା ପାଖକୁ ଯାଇ ଦେଖିଲା, ସେ ଝିଅ ହେଉଛି ଇତି। ସେ ସଙ୍ଗେ ସଙ୍ଗେ ଇତିକୁ ନେଇ ହସ୍ପିଟାଲ ନେଇଗଲା ଏବଂ ଡାକ୍ତର ଇତିର ଚିକିତ୍ସା କରାଇ ହୁସ୍ ଆଣିଲେ। ଇତିର ହୁସ୍ ଆସିବା ପରେ ଡାକ୍ତର ଇତିକୁ ସବୁ କଥା ଜଣାଇଲେ। ତାପରେ ଇତି କିଛି ସମୟ ପାଇଁ ତା ଅତୀତ କଥା ମନେ ପକାଇ ଭାବିଲା ଏବଂ ସେ ନିଜ ଗର୍ବ ଉପରେ ଇନକାର କଲା ଏବଂ ସେ ଆରବ ପାଖକୁ ଯାଇ କ୍ଷମା ମାଗିଲା ଏବଂ ମନେ ମନେ ଇତି ଆରବକୁ ଭଲ ପାଇ ବସିଲା। ଦିନେ ଇତି ଆରବକୁ ଗୋଟିଏ ପାର୍କକୁ ଡାକିଲା ଏବଂ କହିଲା, ଆରବ, ମୁଁ ତୁମକୁ ଭଲ ପାଏ ଏବଂ ବିବାହ କରିବାକୁ ଚାହେଁ। ଆରବ ଇତିର କଥା ଶୁଣି କିଛି ସମୟ ଭାବିବାକୁ ଲାଗିଲା ଏବଂ ବାହା ହେବା ପାଇଁ ନିଷ୍ପତ୍ତି ନେଇଗଲା ଏବଂ ସେମାନେ ବିବାହ କରି ଦୁଇଜଣ ସୁଖରେ ଜୀବନଯାପନ କଲେ।